ଏହି ଅଡ଼ିଓଟି ଶୁଣିଲା ପରେ ଆପଣଙ୍କୁ ଲାଗୁଥିବ ଏହି କୀର୍ତ୍ତନଟି ଓଡ଼ିଶାର କେଉଁ ପୁରପଲ୍ଲୀରେ ହେଉଥିବ, କିନ୍ତୁ ଏହି କୀର୍ତ୍ତନଟି ଥିଲା ଦୁବାଇର, ଯାହାକୁ ଗାଉଛନ୍ତି ଅଚ୍ୟୁତ ଗୋପୀ ମାତାଜୀ, ଯାହାଙ୍କର ଏକ ଗୀତରୁ ପ୍ରେରିତ ହୋଇ ତିଆରି ହୋଇଥିଲା ହର ହର ଶମ୍ଭୁ ଗୀତଟିଏ। ଆଉ ଏକ ରୋଚକ ତଥ୍ୟ ହେଉଛି, ହେ ଜଗନ୍ନାଥ ଗୀତଟିର ମୂଳ ପ୍ରସ୍ତୁତି ହେଉଛି ଦ ମାୟାପୁରିସ୍ ନାମକ ଏକ ମ୍ୟୁଜିକାଲ ବ୍ୟାଣ୍ଡର, ଯାହାର ଗୀତିକାରମାନେ ହେଉଛନ୍ତି ସବୁ ବିଦେଶୀ। ଆପଣ ଭାବୁଥିବେ ଏହିସବୁ ବିଷୟ ଆମେ ଆପଣଙ୍କୁ କାହିଁକି କହୁଛୁ, କାରଣ ଜଗତ ଜଗନ୍ନାଥଙ୍କ ପ୍ରେମରେ ବିଭୋର। ତ ଏଇ ଖୁସିରେ ଜଗନ୍ନାଥଙ୍କ ସଂସ୍କୃତି ଏବଂ ତାହାର ପ୍ରଭାବର ଚର୍ଚ୍ଚା ଜରୁରୀ। ଜଗନ୍ନାଥଙ୍କ ଆବିର୍ଭାବର ଅନେକ କାହାଣୀ ଅଛି, କିନ୍ତୁ ସବୁଠୁ ରୋଚକ ହେଉଛି ଯେ ବିଷ୍ଣୁଭକ୍ତ ରାଜା ଇନ୍ଦ୍ରଦ୍ୟୁମ୍ନ ଛଳନାରେ ଶବର ରାଜା ବିଶ୍ୱବସୁଙ୍କ ଠାରୁ ଜଗନ୍ନାଥଙ୍କୁ କେମିତି ଶ୍ରୀକ୍ଷେତ୍ର ପୁରୀ ଆଣିଲେ। ରଥଯାତ୍ରା ହେଉଛି ଭଗବାନଙ୍କର ବିଶ୍ୱପ୍ରସିଦ୍ଧ ଯାତ୍ରା। ଆଷାଢ଼ ଶୁକ୍ଳ ଦ୍ୱିତୀୟାରେ ମହାପ୍ରଭୁ ରଥଯାତ୍ରାରେ ବଡ଼ଦାଣ୍ଡକୁ ବାହାରନ୍ତି। ନନ୍ଦିଘୋଷ ରଥରେ ଶ୍ରୀ ଜଗନ୍ନାଥ, ତାଳଧ୍ୱଜରେ ଭାଇ ବଳରାମ ଏବଂ ଦର୍ପଦଳନରେ ଭଉଣୀ ସୁଭଦ୍ରା ମାଉସୀ ଘରକୁ ଯାଆନ୍ତି। ପୁରାଣ କହୁଛି, ସତ୍ୟଯୁଗରେ ଭକ୍ତ ପ୍ରହ୍ଲାଦ କଠୋର ତପସ୍ୟାରେ ବିଷ୍ଣୁଙ୍କୁ ସନ୍ତୁଷ୍ଟ କଲେ। ବିଷ୍ଣୁ କହିଲେ, କି ବର ମାଗୁଛୁ ମାଗ? ପ୍ରହ୍ଲାଦ କହିଲେ, ପ୍ରଭୁ ଆପଣଙ୍କୁ ରଥରେ ବସାଇ ଏ କ୍ଷେତ୍ର ପରିକ୍ରମା କରାଇବି। ବିଷ୍ଣୁ ଆହ୍ୱାନ କଲେ, ସ୍ୱର୍ଗରୁ ଆସିଲା ନନ୍ଦିଘୋଷ ରଥ। ବାମନ ରୂପରେ ପ୍ରଭୁ ରଥ ଉପରକୁ ଗଲେ, ଆରମ୍ଭ ହେଲା ରଥଯାତ୍ରା। ମାତାଳା ପାଞ୍ଜି କହୁଛି, ଶ୍ରୀମନ୍ଦିରରେ ପ୍ରାୟ 900 ବର୍ଷ ପୂର୍ବେ ରଥଯାତ୍ରା ଆରମ୍ଭ ହୋଇଛି। ସ୍କନ୍ଦପୁରାଣ ଦର୍ଶାଉଛି, ଏହା ପ୍ରଭୁ ଶ୍ରୀ ନାରାୟଣଙ୍କର 10 ଅବତାର ଲୀଳା। ଅକ୍ଷୟ ତୃତୀୟାରେ ତିନି ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହୁଏ। ରଥ ପାଇଁ 12 ପ୍ରକାର କାଠ ଆସେ ଏବଂ ରଥ ନିର୍ମାଣରେ ଲାଗେ 1109 ଖଣ୍ଡ କାଠ। ଓଡ଼ିଆ ମହାରଣା ସେବକମାନେ ପାରମ୍ପରିକ ଶୈଳୀରେ ରଥ ନିର୍ମାଣ କରନ୍ତି। ପରେ ରଥକୁ ଆକର୍ଷଣୀୟ କରିବା ପାଇଁ ବିଭିନ୍ନ ପ୍ରକାର ସାଜସଜ୍ଜା ହୁଏ। ରଥଯାତ୍ରା ଦିନ ବିଭିନ୍ନ ନୀତି ପାଳନ ହୁଏ। ସକାଳେ ଭଗବାନଙ୍କ ମଙ୍ଗଳ ଆଳତି ହୁଏ, ମୈଲମ ତଡ଼ପ ଲାଗି ଅବକାଶ ପରେ ସୂର୍ଯ୍ୟପୂଜା ଓ ମଙ୍ଗଳାର୍ପଣ କରାଯାଏ। ବଡ଼ ଦେଉଳରୁ ତାହ୍ୟା ପିନ୍ଧି ପହଣ୍ଡିରେ ରଥକୁ ଆସନ୍ତି ଶ୍ରୀଜୁ। ଗଜପତି ମହାରାଜା ସୁନା ଖଡ଼ିକାରେ ତିନି ରଥର ଛେରା ପହଁରା କରନ୍ତି। ସେବକ ଭଳି ଗଜପତିଙ୍କ ଏ କାର୍ଯ୍ୟ ଦର୍ଶାଏ ଭଗବାନଙ୍କ ନିକଟରେ କି ରାଜା କି ପ୍ରଜା ସମସ୍ତେ ସମାନ। ଏହାପରେ ଆରମ୍ଭ ହୁଏ ରଥଟଣା। ହରିବୋଲ, ହୁଳାହୁଳି, ଘଣ୍ଟ ଘଣ୍ଟା ଓ କାହାଳୀ ଶବ୍ଦରେ ପ୍ରକମ୍ପିତ ହୁଏ ଗଗନ ପବନ। ଆଗରେ ଭାଇ ବଳଭଦ୍ର, ମଝିରେ ଦେବୀ ସୁଭଦ୍ରା ଏବଂ ପଛରେ ବାହାରନ୍ତି ଜଗନ୍ନାଥ ଏବଂ ତାଙ୍କ ସ୍ୱାଗତରେ ଓଡ଼ିଶାର କଳା ଓ ସଂସ୍କୃତି ବଡ଼ଦାଣ୍ଡରେ ଜୀବିତ ହୋଇଉଠେ। ରଥ ଯାଏ ଗୁଣ୍ଡିଚା ମନ୍ଦିର। ଭଗବାନ ସେଠାରେ 9 ଦିନ ରହନ୍ତି। ଦେଉଳତୋଳା ପୋଥି କହୁଛି, ମହାପ୍ରଭୁଙ୍କ ମୂର୍ତ୍ତି ଏବେର ଗୁଣ୍ଡିଚା ମନ୍ଦିର ସ୍ଥାନରେ ଗଢ଼ାଯାଇଥିଲା। ସେହି ସ୍ଥାନରେ ଇନ୍ଦ୍ରଦ୍ୟୁମ୍ନ ପରେ ମନ୍ଦିର ତୋଳାଇ ରାଣୀ ଗୁଣ୍ଡିଚାଙ୍କ ନାମରେ ନାମିତ କଲେ। ରାଣୀ ଗୁଣ୍ଡିଚାଙ୍କୁ ଦେଇଥିବା କଥା ରଖି ପ୍ରଭୁ ବର୍ଷକୁ ଥରେ ଜନ୍ମବେଦୀ ଗୁଣ୍ଡିଚା ମନ୍ଦିରକୁ ଯାତ୍ରା କରନ୍ତି। ଏ ପର୍ବ ମାତୃଶକ୍ତିକୁ ସମ୍ମାନ ଓ ପ୍ରତିଶ୍ରୁତି ରକ୍ଷା କରିବାର ବାର୍ତ୍ତା ଦିଏ। ବାହୁଡ଼ାରେ ଭଗବାନ ଶ୍ରୀମନ୍ଦିରକୁ ରଥରେ ଫେରନ୍ତି। ସୁନାବେଶ, ଅଧରପଣା ରୀତିନୀତି ପରେ ରତ୍ନ ସିଂହାସନରେ ପୂଜା ପାଆନ୍ତି ଶ୍ରୀଜୀଉ। ସମାଜରୁ ଛୁଆଁ ଅଛୁଆଁ, ଜାତି ଅଜାତି, ଭେଦଭାବ ଦୂର କରିବାକୁ ଠାକୁରଙ୍କର ଏ ମହାପର୍ବ। ଜଗନ୍ନାଥ ସବୁ ଧର୍ମବାସୀଙ୍କ ମନରେ। ଶ୍ରୀ ଚୈତନ୍ୟ, ଶ୍ରୀ ଗୁରୁ ନାନକ, ମହାତ୍ମା କବୀର, ସନ୍ଥ ତୁଳସୀଦାସ, ଭକ୍ତ ସାଲବେଗ ସମସ୍ତେ ଜଗନ୍ନାଥ ପ୍ରେମରେ ବନ୍ଧା। ସ୍ୱର୍ଗଦ୍ୱାର ନିକଟରେ କବୀର ଚୌରା ମଠ କବୀର ପୁରୀ ଆସିଥିବାର ପ୍ରମାଣ। ମଠ କାନ୍ଥରେ ଲେଖା ଅଛି, କବୀର ସାହବ ୟହାଁ ପର କୁବାଡ଼ି ଗାଡ଼କର ସମୁଦ୍ର ହଟାଏ ଥେ। ଶ୍ରୀ ଜଗନ୍ନାଥଙ୍କ ଦର୍ଶନ ପରେ ତୁଳସୀଦାସ ଲେଖିଛନ୍ତି, ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାବ୍ୟାଂ ଜଗନ୍ନାଥାୟ ତେ ନମଃ। ଶିଖ ଗୁରୁ ନାନକ ପୁରୀରେ ଯେଉଁଠି ଅବସ୍ଥାନ କରୁଥିଲେ ତାହା ଏବେ ବଉଳି ମଠ। ନାନଙ୍କ ରଚିତ ଗୀତ, ଗଗନ ମେ ଥାଲ ରକ୍ ଚନ୍ଦ ଦୀପକ ବନେ ତାରକା ମଣ୍ଡଲ ଜନକ ମୋତି। ଜଗନ୍ନାଥଙ୍କ ଆଳତୀ ସମୟରେ ମଠରେ ଗାନ ହେଉଛି। ବ୍ରିଟିଶ ରାଜ ପରିବାର ପାଖରେ ଥିବା କୋହିନୁର ହୀରାର ମାଲିକ ଜଗନ୍ନାଥ,
1836 ଶିଖ ରଞ୍ଜିତ ସିଂ ପୁରୀ ଆସି ପ୍ରଭୁଙ୍କୁ କୋହିନୂର ହୀରା ଦାନ କରିବାକୁ ସଂକଳ୍ପ ପତ୍ର କରିଥିଲେ। ରାଜାଙ୍କ ପରଲୋକ ପରେ ବ୍ରିଟିଶ ତାଙ୍କ ନାବାଳକ ପୁଅଙ୍କ ଦୁଲୀପ ସିଂଙ୍କଠାରୁ ଏ କୋହିନୂର ନେଇଯାଇଥିଲେ। ଏହା ଏବେ ବ୍ରିଟେନ ରାଜପରିବାର ପାଖରେ। କୋହିନୂର ଫେରାଇ ଆଣିବାକୁ ଜଗନ୍ନାଥ ସେନା ବ୍ରିଟେନ ରାଜପରିବାର ସହ ଭାରତର ରାଷ୍ଟ୍ରପତିଙ୍କୁ ଅନୁରୋଧ କରିଛି। ଏ ଭକ୍ତଙ୍କ ଜରିଆରେ ଭଗବାନ ବାର୍ତ୍ତା ଦେଉଛନ୍ତି ସେ ସହତି ଓ ଏକତାର ପ୍ରତୀକ। ସାଧାରଣ ମଣିଷଙ୍କ ଭଳି ଜଗନ୍ନାଥ ଦୈନନ୍ଦିନ ଜୀବନ କାଟନ୍ତି। ସେ ସକାଳୁ ଉଠନ୍ତି, ଖାଦ୍ୟ ଖାଆନ୍ତି, ରାତିରେ ଶୁଅନ୍ତି, ରାକ୍ଷୀ ପୁନେଇ ପାଳନ୍ତି, ଜନ୍ମଦିନ ପାଳନ୍ତି, ପାହା ହୁଅନ୍ତି, ସ୍ନାନ ପୂର୍ଣ୍ଣିମାରେ 108 ଗରା ଜଳରେ ସ୍ନାନ କରି ଜ୍ୱରରେ ପଡ଼ନ୍ତି। ଦୈତାପତିମାନେ ତାଙ୍କୁ ଦଶମୂଳ ଦେଇ ଚିକିତ୍ସା କରନ୍ତି। ବୋଧହୁଏ ଏଥିପାଇଁ ଗରିବ ଧନୀ ଉଚ୍ଚ ନୀଚ ସଭିଙ୍କର ଆଦରର ପାତ୍ର ହୋଇପାରିଛନ୍ତି ଜଗନ୍ନାଥ। ଦେଶ ବିଦେଶରୁ ଭକ୍ତ ଛୁଟି ଆସନ୍ତି ଭକ୍ତି, ଖୁସି, ଉତ୍ସାହ ଓ ସଦ୍ଭାବନାର ଏ ପର୍ବରେ ସାମିଲ ହେବା ପାଇଁ। ଓଡ଼ିଶା ସରକାରଙ୍କ ଆକଳନ କହୁଛି, ସ୍ନାନ ପୂର୍ଣ୍ଣିମାରୁ ନୀଳାଦ୍ରି ବିଜେ ମଧ୍ୟରେ ପ୍ରାୟ 30 ଲକ୍ଷରୁ ଅଧିକ ଶ୍ରଦ୍ଧାଳୁ ଶ୍ରୀକ୍ଷେତ୍ରକୁ ଆସନ୍ତି। ଏହା କତାରର ଜନସଂଖ୍ୟା ସହ ସମାନ, ମାଲଦ୍ୱୀପ ଜନସଂଖ୍ୟାର 6 ଗୁଣା, ଜନସଂଖ୍ୟାଠାରୁ ମଧ୍ୟ ଏହା ଅଧିକ। ରଥଯାତ୍ରା ଆନ୍ତର୍ଜାତିକ ସ୍ତରରେ ପହଞ୍ଚିଛି। ଆମେରିକା, ଲଣ୍ଡନ, ଟୋକିଓ, କଲମ୍ବିଆରୁ ଜର୍ମାନୀ, ବିଶ୍ୱର ପ୍ରାୟ 100ରୁ ଅଧିକ ଦେଶରେ ଯାତ୍ରା ହେଉଛି। ଓଡ଼ିଶାର କଳା, ସଂସ୍କୃତି, ପରମ୍ପରା, ଖାଦ୍ୟ ଓ ନୃତ୍ୟ ସଙ୍ଗୀତକୁ ବିଶ୍ୱ ଦରବାରରେ ପହଞ୍ଚାଇବାକୁ ରଥଯାତ୍ରା ଆଣେ ସୁବର୍ଣ୍ଣ ସୁଯୋଗ। ପ୍ରଭୁଙ୍କ ପ୍ରିୟ ପୋଡ଼ପିଠା, ରସଗୋଲା, ନଡ଼ିଆକୋରା, ଖେଚୁଡ଼ି ଆଜି ବିଦେଶରେ ବ୍ରାଣ୍ଡିଂ ହେଲାଣି। ବିଶ୍ୱପ୍ରସିଦ୍ଧ ରଥଯାତ୍ରା ଭାବଭକ୍ତିରେ ସୀମିତ ରହିନି। ପର୍ଯ୍ୟଟନ, ହୋଟେଲ ଶିଳ୍ପରୁ ଆରମ୍ଭ କରି ହସ୍ତତନ୍ତ, ହସ୍ତଶିଳ୍ପ, ଖାଦ୍ୟପାନୀୟ, ଟୁର୍ ଟ୍ରାଭେଲ ଶିଳ୍ପ ଆଦିରେ ବେଶ୍ ବୃଦ୍ଧି ଘଟିଛି। କର୍ପୋରେଟ୍ ହାଉସ୍, ଆଡ଼ଭର୍ଟାଇଜିଂ ବଜାରର ବଡ଼ ବ୍ରାଣ୍ଡ ଶ୍ରୀ ଜଗନ୍ନାଥଙ୍କ ପାଇଁ ହାତ ଖୋଲା ଖର୍ଚ୍ଚ କରନ୍ତି। ଜାତୀୟ ଓ ଆଞ୍ଚଳିକ ମିଡ଼ିଆ ସଂସ୍ଥା ପ୍ରାୟ 250 କୋଟିର ଆୟ କରନ୍ତି। ବ୍ୟାନର, କଟ୍ଆଉଟ୍, ହୋର୍ଡିଂ ଓ ପ୍ରିଣ୍ଟିଂ ୟୁନିଟ୍ ମଧ୍ୟ 150 କୋଟିରୁ ଅଧିକ ଟଙ୍କାର ଅର୍ଡ଼ର ପାଆନ୍ତି। ଫଟୋ, ନିର୍ମାଲ୍ୟ, ଖଜାଭୋଗ, ବେପାରୀ ଓ ସ୍ଥାନୀୟ ବୁଲାବିକାଳି 45ରୁ 50 କୋଟି ଆୟ କରନ୍ତି ବୋଲି ପୁରୀ ଜିଲ୍ଲା ପ୍ରଶାସନର ଆକଳନ। ଟୁର୍ ଟ୍ରାଭେଲ୍ସ ସଂସ୍ଥା 200 କୋଟି, ହସ୍ତଶିଳ୍ପ ହସ୍ତତନ୍ତରୁ ପ୍ରାୟ 150 କୋଟି ଆୟ ହୁଏ। ହୋଟେଲ, ରେସ୍ତୋରାଁ, ପରିବହନ ସଂସ୍ଥାର ବେପାର 400 କୋଟି ଛୁଇଁ ବୋଲି ସରକାରଙ୍କ ବାଣିଜ୍ୟ ବିଭାଗ ଆକଳନ କରୁଛି। ଇଷ୍ଟକୋଷ୍ଟ ରେଳପଥ ଟିକେଟ୍ ବିକ୍ରିରୁ 45ରୁ 50 କୋଟି ଆୟ କରେ। ରେଳବାଇର ବେପାରକୁ ମିଶାଇଲେ ପ୍ରାୟ 1250ରୁ 1300 କୋଟି ଟଙ୍କାର ବ୍ୟବସାୟ ଜଗନ୍ନାଥ ଦିଅନ୍ତି ବୋଲି ସରକାରଙ୍କ ବାଣିଜ୍ୟ ବିଭାଗ ଆକଳନ କରୁଛି। ଭଜନ, ସିନେମା, ସଙ୍ଗୀତ, ଯାତ୍ରା, ସାହିତ୍ୟ, ଲୋକକଳାର କେନ୍ଦ୍ରରେ ମଧ୍ୟ ଶ୍ରୀଜଗନ୍ନାଥ। ବିଶ୍ୱପ୍ରସିଦ୍ଧ ପଟ୍ଟଚିତ୍ର କଳା ଓ ଗୋଟିପୁଅ ନୃତ୍ୟ ଜଗନ୍ନାଥଙ୍କଠୁ ପ୍ରେରିତ। ଏମିତି ଇଂରାଜୀ ଶବ୍ଦ ଜଗନ୍ନଟ ମଧ୍ୟ ଜଗନ୍ନାଥଙ୍କଠୁ ଆସିଛି। ଓଡ଼ିଶୀ ନୃତ୍ୟଗୁରୁ କେଳୁଚରଣ ମହାପାତ୍ର ତ ମହାପ୍ରଭୁଙ୍କ ପାଇଁ ବିଶ୍ୱବିଦିତ। 1950ରେ ମହାପ୍ରଭୁଙ୍କୁ ଉତ୍ସର୍ଗ ହୋଇଥିଲା ଶ୍ରୀଜଗନ୍ନାଥ ସିନେମା। ଭିକାରୀ ବଳଙ୍କ କଣ୍ଠରେ ଜଗବନ୍ଧୁ ହେ ଗୋସାଇଁର ଧୁନ୍ ଏବେ ବି ଲୋକଙ୍କ ମନ ମୋହୁଛି। ବର୍ତ୍ତମାନ ଜୟ ଜଗନ୍ନାଥ ନାମକ ଏକ କାର୍ଟୁନ୍ ମନୋରଞ୍ଜନ ପ୍ରୋଗ୍ରାମ ଟିଭିରେ ଛୋଟବଡ଼ ସଭିଙ୍କଠୁ ଖୁବ୍ ଭଲ ପାଇବା ସାଉଣ୍ଟୁଛି। ପାଶ୍ଚାତ୍ୟ ଦେଶରେ ମଧ୍ୟ ଶ୍ରୀଜଗନ୍ନାଥଙ୍କୁ ନେଇ ନୂତନ ରୂପରେ କଳା ପରିବେଷଣ ହେଉଛି। ସେଥିପାଇଁ ତ ଶ୍ରୀଜଗନ୍ନାଥ ଜଣଙ୍କର ନୁହଁ, ଜଗତର, କେବଳ ଓଡ଼ିଆର ଇଷ୍ଟଦେୟ ନୁହଁ, ସେ ସାରା ବିଶ୍ୱର, ସର୍ବଧର୍ମର ପ୍ରତୀକ, ବିଶ୍ୱର ଗଣଦେବତା। ଶ୍ରୀକ୍ଷେତ୍ରରୁ ସାରା ବିଶ୍ୱକୁ ଶାନ୍ତି, ମୈତ୍ରୀ ଓ ସମ୍ପ୍ରୀତିର ବାର୍ତ୍ତା ବାଣ୍ଟୁଛନ୍ତି ମହାବାହୁ। ମହାପ୍ରଭୁଙ୍କ ରଥଯାତ୍ରା ପରମ୍ପରା ଗୋଟିଏ ବାର୍ତ୍ତା ଦିଏ, ସାରା ପୃଥିବୀରେ ଗୋଟିଏ ଜାତି, ମଣିଷ ଜାତି। ଆସ ଆମେ ରୂପ, ରଙ୍ଗ, ବର୍ଣ୍ଣ, ଧର୍ମ ଓ ଜାତି ନିର୍ବିଶେଷରେ ପରସ୍ପରକୁ ଆପଣାଇବା ଓ ଭଲ ପାଇବା। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଆପଣଙ୍କ ମତାମତ କମେଣ୍ଟ ସେକ୍ସନରେ ଜଣାଇବେ। ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ଶେୟାର କରିବାକୁ ବିଲକୁଲ ବି ଭୁଲିବେନି। ଜୟ ଜଗନ୍ନାଥ।